হ্যালো স্টুডেন্টস ওয়েলকম ব্যাক টু স্মার্ট স্টি উইথ স্মার্ট স্টুডেন্ট ইউট্যুব চ্যানেল আজ আলোচনা করা যুক্ত দুই দ্বিতীয় বর্ষ রাজনীতিবিজ্ঞান তৃতীয় পাঠ ভারতরে সঙ্ঘীয় ব্যবস্থা বা ফেডরাজিম ইন ইন্ডিয়া যদি এপর্যন্ত আমল নছ তাহলে চ্যানেলটি সবসক্রাইব করে দিও যা ফলের তুমি মানে সমস্ত সবজেক্টর ইউনিট ফ্রি এমিটি নোট পাইপারও যদি আমার হাটসঅপ গ্রুপে জয়েন হয়ে তাহলে তার লিঙ্ক ডিসক্রিপশন বকসরে দিয়ে যাই তো চলতু আলোচনা করা তৃতীয় পাঠ ভারতের সংঘীয় ব্যবস্থা সংঘীয় ব্যবস্থা কহিলে কোণ প্রথমে যেহেতু আমার পাঠর টাইটেল অারতের সংঘীয় ব্যবস্থা এই ভারতবর্ষের কেউভাবে ভাব সংঘীয় ব্যবস্থাটি প্রচলিত তা হচ্ছি মুখ্য বিষয়বস্তু ତ ପ୍ରଥମେ ଆମେ ଜାଣିବା ଯେ ସେହି ସଂଘୀୟ ବ୍ୟବସ୍ଥା କହିଲେ କ'ଣ ସଂଘୀୟ ବ୍ୟବସ୍ଥା କହିଲେ କ'ଣ ଦେଖ ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ ତାହାକୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କହିଲେ କ'ଣ ନା ଯେଉଁ ରାଷ୍ଟ୍ରମାନଙ୍କରେ ବା ଯେଉଁ ଦେଶରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାନଙ୍କ ମଧ୍ୟରେ କ'ଣ ନା କ୍ଷମତା ବଣ୍ଟନ କରାଯାଇ କରାଯାଇଥାଏ ସେହି ରାଷ୍ଟ୍ରକୁ ଆମେ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ ବୋଲି କହିଥାଉ ତାପରେ ଦେଖ ଏହି ସଂଘୀୟ ରାଷ୍ଟ୍ର ଲାଟିନ୍ ଶବ୍ଦ ଫୋଏଡ଼ସ୍ରୁ ଆନିତ ଏଉ ଯେ ଆମେ ଏଇ ଯେଉଁ ସଂଘୀୟ ରାଷ୍ଟ୍ର ଶବ୍ଦଟି ବ୍ୟବହାର କରୁଛେ ଏହା କ'ଣ ନା ଲାଟିନ୍ ଶବ୍ଦ ଫୋଏଡ଼ସ୍ରୁ ଆନିତ ଏଠାରେ ମନେ ରଖ ଏହା ତୁମର ସର୍ଟ କୋଶ୍ଚିନ୍ ହେଇଯିବ ତାପରେ ଦେଖ ସମ୍ବିଧାନର ପ୍ରଥମ ଧାରାରେ ବା ଧାରା ଏକରେ ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମଷ୍ଟି ଅଟେ ବୋଲି ଲେଖାଯାଇଛି ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଅଛି ସେହି ସମ୍ବିଧାନର କ'ଣ ନା ଧାରା ଏକରେ ବା ପ୍ରଥମ ଧାରାରେ କ'ଣ ବୋଲି ଲେଖାଯାଇଛି ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମଷ୍ଟି ଅଟେ ଅର୍ଥାତ୍ ଏହି ଆମ ଦେଶ ଭାରତ ହେଉଛି ରାଷ୍ଟ୍ରମାନଙ୍କର ଏକ ଗୋଷ୍ଠୀ ବା ଏକ ସମଷ୍ଟି ବା ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ଅଟେ ତାପରେ ଦେଖ ସମ୍ବିଧାନର ବିଶାରଦ কেছি হয়াৰ ভাৰতক এক অৰ্ধসংঘীয় ৰাষ্ট্ৰ বুলি কৈছিল বহুত ইম্পৰ্টান্ট কোচ্চন যে কণ না ভাৰ সমানৰ বিচাৰদ কেছি হায়াৰ কণনা ভাৰতকু এক অৰ্ধসংঘীয় ৰাষ্ট্ৰ বুলি কৈছিল ইয়াতে দেখ সংঘীয় ৰাষ্ট্ৰৰ লক্ষণগুড়িক কণ যদি আমি কেমি জাণিবা গোটেই সংঘয় ৰাষ্ট্ৰ এই লক্ষণগুড়ি দেখি জানিবা যে কণনা প্ৰথম লক্ষণ হ'ল লিখিত অনমনীয় সম্বিধান দ্বিতীয় দ্বৈত দ্বৈত সরকার তৃতীয় কেন্দ্র ও রাজ্য মধ্য়ের ক্ষমতা বণ্টন চতুর্থের স্বাধীন ও নিরপেক্ষ ায় পঞ্চমে দুই সদনীয় ব্যবস্থা যদি এই পাঁচটি লক্ষণ যেশরে প্রচলিত অই রাষ্ট্র হচ্ছে সংঘীয় রাষ্ট্র বা রাষ্ট্রসংঘ বলে আমি তাহাকে কার তা দেখ রাষ্ট্র প্রকার ভেদ এই সংঘীয় যে রাষ্ট্র রয়েছে তাহা সাধারণত ଦୁଇ ପ୍ରକାର ସଂଘୀୟ ରାଷ୍ଟ୍ର ଦେଖାଯାଇଥାଏ କେଉଁ କେତେ ପ୍ରକାର ନା ଦୁଇ ପ୍ରକାର ପ୍ରଥମେ ହେଲା କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର ଏବଂ ଦ୍ୱିତୀୟରେ ହେଉଛି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ତ ପ୍ରଥମେ ବୁଝିବା ଯେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର ଅର୍ଥାତ୍ କେନ୍ଦ୍ରକୁ ଅଭିମୁଖ ଅଭିମୁଖ କରୁଥିବା ସଂଘୀୟ ରାଷ୍ଟ୍ର ବା କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କହିଲେ କ'ଣ ନା ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି ତାହାକୁ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କୁହାଯାଏ ଅର୍ଥାତ୍ ଯେଉଁ ରାଷ୍ଟ୍ରରେ ଅନେକ କ୍ଷୁଦ୍ର ରାଜ୍ୟ ଗୁଡ଼ିକ ମିଳିତ ହୋଇ ଅର୍ଥାତ୍ ଅନେକ ଗୁଡ଼ିଏ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ମିଳିତ ହୋଇ ଏକ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି ତାହାକୁ ଆମେ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କହିଥାଉ ଏହାର ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ୟୁନାଇଟେଡ଼ ଷ୍ଟେଟ ଅଫ୍ ଆମେରିକା ଯାହାକ ଦେଖ ଯୁକ୍ତରାଷ୍ଟ୍ର ଅର୍ଥାତ୍ ଏଠାରେ ଛୋଟ ଛୋଟ ରାଷ୍ଟ୍ରଗୁଡ଼ିକ ଯୁକ୍ତ ହୋଇ ରହି ଏକ ଦେଶ ବନିଥିବାରୁ ଆମେ ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା ବୋଲି କହିଥାଉ ଏହା ହେଉଛି କେନ୍ଦ୍ରାଭୂ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ରର ଉଦାହରଣ ତା'ପରେ ଦେଖ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଶାସନ ସୁବିଧା ଦୃଷ୍ଟିରୁ ଏକ ବୃହତ୍ ରାଷ୍ଟ୍ର ଅନେକ ଛୋଟ ଛୋଟ ବିଭକ୍ତ ହୋଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି ତାହାକୁ କେନ୍ଦ୍ରାପସାରୀ সংঘীয়্র কুযায়ন্দ্রা প্রসারী সংঘীয় রাষ্ট্র কহলে কণ না শাসন সুবিধা দৃষ্টি অর্থাৎ শাসন করা সুবিধা পাই। এক বৃহৎ রাষ্ট্র অর্থাৎ এক বড় রাষ্ট্র অনেকগুড়িয়ে ছোট ছোট রাষ্ট্রের বিভক্ত হয়ে যাতে এবং এক সংঘীয় রাষ্ট্র গঠন করে থাকে তাহলে কেন্দ্রপ্রসারী সংঘীয় রাষ্ট্র কুয়া যায় কেন্দ্রা প্রসারী সংঘীয় রাষ্ট্রর উদাহরণ হচ্ছে ভারত কানাডা ইত্যাদি অর্থাৎ এই আম দেশ কণ না এক বৃহৎ রাষ্ট্র অটে এবং এখানে সুবিধা অনেক অনেকগুড়ি ছোট ছোট রাজ্যগুড় তো আজ আমি জানলে সংঘীয় ব্যবস্থা কাহক কে সংঘীয় ব্যবস্থার লক্ষণ এবং সংঘীয় ব্যবস্থার প্রকার ভেদ এর পার্ট টু আসব তেমন চ্যানেলটি সবসক্রাইব করে নাইলে চ্যানেলটিকে সবসক্রাইব করে দিও আমার গ্রুপে জয়েন হয়ে যাও